ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ନିଷ୍ଠାପର ତ୍ୟାଗ ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏକଥା ଏଇଥିପାଇଁ ସମ୍ଭବ ଯେ ଯେମିତିକି ଉଦାହରଣ ସାମ୍ନାକୁ ଆସୁଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର କଣ୍ଟେଇକୁଳି ଗ୍ରାମର ଅରୁଣ ସାହୁଙ୍କ ନିକଟରୁ। ଅରୁଣ ସାହୁଙ୍କ କଥା ଆଜି ଆମେ ଏଇଥିପାଇଁ ଏ କଥା କହୁଛୁ ଯେ ସେ ପିଲାଟି ଦିନରୁ ବାପାଙ୍କ କାରୁକାର୍ଯ୍ୟରୁ ଶିଖିଥିବା କାଠ କାରୁକାର୍ଯ୍ୟ ସତେ କି କାଠରୁ ସେ ଯେମିତିକି ଜୀବନ୍ତ ରୂପ ଦେଉଛନ୍ତି, କେତେବେଳେ ଓଡ଼ିଶାର ବିଧାନସଭାର ଆଙ୍କି ଦେଉଛନ୍ତି କାଠରେ, ତ କେତେବେଳେ ହନୁମାନ ଚାଳିଶାର ପ୍ରତ୍ୟେକଟି ଅକ୍ଷରକୁ ମଧ୍ୟ ସେ ପୁସ୍ତକ ସମ୍ପୂର୍ଣ୍ଣ ଭାବେ ଶେଷ କରୁଛନ୍ତି। ଆଉ ବିଶେଷ ଭାବେ ହିନ୍ଦୀରେ ହନୁମାନ ଚାଳିଶାର ପ୍ରତ୍ୟେକଟି ଅକ୍ଷରକୁ ମଧ୍ୟ ତାଙ୍କ ପୁସ୍ତକରେ ରଖିବା ସହିତ ପୁରା ପୁସ୍ତକ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆଉ ସେହି ପୁସ୍ତକକୁ ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ତାଙ୍କର ଭେଟ ହୋଇଥିଲା ଏବଂ ଏହି ହନୁମାନ କାଠରେ ନିର୍ମାଣ ହୋଇଥିବା ହନୁମାନ ଚାଳିଶାକୁ ମଧ୍ୟ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦେଖାଇଥିଲେ। ଆମେ ଆଲୋଚନା କରିବା, ତାଙ୍କ ହାତରେ କାଠର କାରୁକାର୍ଯ୍ୟ ରହିଛି, ମୋ ଚାରିପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସେହି କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଅରୁଣଙ୍କ କାରୁକାର୍ଯ୍ୟ ରହିଛି। ଆମ ସହିତ ଅରୁଣ ମଧ୍ୟ ଉପସ୍ଥିତ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଆମେ ଟିକିଏ ଚିତ୍ର ଦେଖାଇବୁ ଯେ ଆପଣ ଆମକୁ ଦେଖାଉଛନ୍ତି ବିଧାନସଭାର କଥା ହେଉ, ଯେ ଓଡ଼ିଶାର ବିଭିନ୍ନ କିମ୍ବଦନ୍ତୀ କଥା ହେଉ, ଭାରତର କିମ୍ବଦନ୍ତୀ କଥା ହେଉ, ସବୁ କିଛି ନିଖୁଣ ଭାବରେ ଏଇଭଳି ଭାବରେ କାରୁକାର୍ଯ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ ହନୁମାନ ଚାଳିଶା କଥା ଆସୁଛି, ପ୍ରତ୍ୟେକଟି ଅକ୍ଷରକୁ କେମିତି ଟିକିଏ କାରୁକାର୍ଯ୍ୟ କରିଛନ୍ତି ଆମେ ଆପଣଙ୍କୁ ପ୍ରଥମେ ଆପଣଙ୍କଠୁ ଦେଖାଇବୁ, ଆଉ ସେ ଭିତରେ କ'ଣ କ'ଣ କାରୁକାର୍ଯ୍ୟ କରିଛନ୍ତି କହିବେ। ଆକ୍ଚୁଆଲି ହନୁମାନ ଚାଳିଶା ଆମର ଯେଉଁ ଲକଡାଉନ୍ ଚାଲିଥିଲା, ସେକେଣ୍ଡ ଲକଡାଉନ୍ଟା, ତ ସେ ସମୟରେ ହନୁମାନ ଚାଳିଶା ପାଠ କରିବା ସମୟରେ ମନକୁ ଆଇଡ଼ିଆ ଆସିଲା କି ମୁଁ ତ କାଠରେ ସବୁ ପ୍ରଭୁଦିନ ତ କରୁଛି, କାଠ ଗୋଟେ ହନୁମାନ ଚାଳିଶା ବହିଟି ତିଆରି କରିବି। ସେଠୁ ମୋ ମନରେ ଆସିଲା କି କାଠରେ ତିଆରି କରିବି, ସେଠୁ କେମିତି କ'ଣ ଆଇଡ଼ିଆ କରିବି, ଗୋଟେ ସେଦିନ କାମ ବନ୍ଦ କରିକି ହନୁମାନ ଚାଳିଶା ଉପରେ ଷ୍ଟଡି କଲି କେମିତି କଲେ ବହି କ'ଣ କ'ଣ ତିଆରି କରିଛନ୍ତି। ହନୁମାନ ଚାଳିଶା ଟୋଟାଲି ବହିଟା ଆପଣ ଦେଖୁଥିବେ, ଟୋଟାଲି ଯେମିତି ଦେଖାଯିବ ଗୋଟେ ବହି ଭଳି, ଫ୍ରଣ୍ଟ ପେଜ୍ରେ ଯେମିତି ହନୁମାନ ଚାଳିଶା ଗୋଟେ ବହି ଲେଖା ହେଇଛି, ଗୋଟେ ହନୁମାନଙ୍କର ଗୋଟେ ଛୋଟ ପ୍ରତିମୂର୍ତ୍ତି ଭଳି ଅଛି, ପୁଣି ଏହାର ବହି ମଧ୍ୟ ଇଏ ଅଛି ଆମର ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ କୃତ ହର୍ଷି ହନୁମାନ ଚାଳିଶା। ତାପରେ ଏଠୁ ବହି ଷ୍ଟାର୍ଟ ହେଲା, ଏଥିରେ ପାଞ୍ଚଟା ପୃଷ୍ଠା ଅଛି ଭିତରେ, ଆଉ ଉପର ବ୍ୟାକ୍ ସାଇଡ଼୍ରେ ଦୁଇଟା ମଲାଟ ମଧ୍ୟ ଅଛି। ଏପରେ ବହି ଭଳି ଯେମିତି ଦେଖାଯିବ ସେ ପ୍ରକାର ଏଇଟାକୁ କରାହେଇଛି, ଏଇଟା ଟୋଟାଲ ହିନ୍ଦୀରେ ଏହାର ଅଛି, ଓଡ଼ିଆ ମଧ୍ୟ ଆମର କାମ ଚାଲିଛି, ଓଡ଼ିଆରେ ମଧ୍ୟ ଦୁଇ ତିନୋଟି ପେଜ୍ ଆପଣ ବାହାର କରିବେ। ଆଜ୍ଞା, ଆପଣ ଦେଖିପାରୁଛନ୍ତି ଯେ ହନୁମାନ ଚାଳିଶାର ପ୍ରତ୍ୟେକଟି ଅକ୍ଷରକୁ ସମ୍ପୂର୍ଣ୍ଣ ଭାବେ ଏଠାରେ ଉଲ୍ଲେଖ କରାଯାଇଛି ଏବଂ ସେ ନିଜେ ମଧ୍ୟ ପ୍ରସ୍ତୁତ କରିଛନ୍ତି ଅକ୍ଷର କଥା ହେଉ ବା ଯେଉଁଭଳି ଭାବରେ ନିଖୁଣ ଭାବରେ କାରୁକାର୍ଯ୍ୟ, ସେ କାରୁକାର୍ଯ୍ୟ ହିଁ ବୟାନ କରୁଛି ଯେ କେତେ ନିଷ୍ଠାପର କାମ ମଧ୍ୟ ହୋଇଛି। ତ ଏଇ କାମ ପଛରେ ଆପଣ କାହାକୁ ଶ୍ରେୟ ଦେବେ, କେମିତି ପ୍ରସ୍ତୁତ କରୁଛନ୍ତି, ପୂର୍ବରୁ କ'ଣ କ'ଣ ପ୍ରସ୍ତୁତ କରିଥିଲେ? ପୂର୍ବରୁ ଇଣ୍ଡିଆ ଗେଟ୍, ତାଜମହଲ, ଆଇଫେଲ୍ ଟାୱାର, ଆମ ଓଡ଼ିଶାର ବିଧାନସୌଧ, ଧଉଳି ଶାନ୍ତିସ୍ତୂପ, ଗେଟ୍ ଅଫ୍ ଇଣ୍ଡିଆ, ମୁମ୍ବାଇର ଇଣ୍ଡିଆ ଗେଟ୍, ମାନେ ଦିଲ୍ଲୀର ଇଣ୍ଡିଆ ଗେଟ୍, ଏସବୁ ଜିନିଷ କରିଛି, ଆଉ ପାର୍ଲିଆମେଣ୍ଟ ମଧ୍ୟ କାମ ଚାଲିଛି, ଏସବୁ ଜିନିଷ ଆଗରୁ କରୁଥିଲି। କିନ୍ତୁ ଏଇଟା ଲକଡାଉନ୍ ସମୟରେ ତ ଘରେ ବସିଥିଲେ, ଯେଉଁ କାମ ମଧ୍ୟ ଚାଲିଥିଲା, ସେଇଟା ଗୋଟେ ଆଇଡ଼ିଆ ଆସିଲା ହନୁମାନ ଚାଳିଶା ପାଠ କରିବା ସମୟରେ, ହନୁମାନ ଚାଳିଶା କାଠ। ଏଇ ହନୁମାନ ଚାଳିଶାକୁ ନେଇକି ନିକଟରେ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିଥିଲେ, କେମିତି ଭେଟିଲେ, କେନ୍ଦ୍ରମନ୍ତ୍ରୀ କ'ଣ ଆପଣଙ୍କୁ କହିଲେ, ଏଇଟା ଦେଖିଲା ପରେ ଆମକୁ ମଧ୍ୟ ଚକିତ କରୁଛି ନିଜେ ତିଆରି କରିବା ନିଜ ହାତରେ? ନାଇଁ, ହନୁମାନ ଚାଳିଶା ଯେଉଁ ନ୍ୟୁଜ୍ରେ ଆପଣମାନଙ୍କ ମାଧ୍ୟମରେ ଯେଉଁ ନ୍ୟୁଜ୍ଟା ମିଡ଼ିଆ ମାଧ୍ୟମରେ ଯେଉଁ ଭାଇରାଲ୍ ହେଲା, ସେ ଦ୍ୱାରା ସେ ଜାଣିପାରିଲେ କି ଗୋଟେ ହନୁମାନ ଚାଳିଶା ହେଇଛି। ମୁଁ ଏଇଟାକୁ ମିଡ଼ିଆରେ କହିଥିଲି କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମ ଦେଶର ଦେବି ବୋଲି, ତ ସେଠୁ ଆମର ବିଜେପି କର୍ମୀ ଯେଉଁ ଅଛନ୍ତି ସେମାନେ କଣ୍ଟାକ୍ଟ କଲେ, ମୋ ସହିତ କଣ୍ଟାକ୍ଟ କରିକି ମୁଁ ନିକଟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ମୁଁ ତାଙ୍କୁ ଭେଟ ହୋଇଥିଲା, ସେ ଦେଖି ମୋତେ ବହୁତ ଖୁସି ହୋଇଥିଲେ, ଆଉ ମୋତେ ମଧ୍ୟ ପ୍ରତିଶ୍ରୁତି ଆଶ୍ୱସ୍ତ କଲେ କି ଶୀଘ୍ର ଆମେ ପ୍ରଧାନମନ୍ତ୍ରୀଙ୍କ ସହିତ ମୋଦିଙ୍କ ସହିତ ମିଶିକି ଏଇଟା ତାଙ୍କୁ ଛୋଟ ଉପହାର ଦେବେ, ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଚ୍ଛା, କ'ଣ କ'ଣ ସେ ବିଶେଷ କରିକି କେମିତି ଦେଖିଲେ, କେଉଁଟା ତାଙ୍କୁ ବେଶୀ ଆଟ୍ରାକ୍ଟିଭ୍ କଲା? ତାଙ୍କୁ ମୁଁ ମିଶିବା ପୂର୍ବରୁ ତାଙ୍କର ଗୋଟେ ଛୋଟିଆ ପ୍ରତିମୂର୍ତ୍ତି, ମାନେ ଗୋଟେ
କାଠର ଗୋଟେ ଫଟୋ ଆକାରରେ କରିଥିଲି, ସେଟା ଦୀର୍ଘ ଦୁଇ ଦିନ ତିନି ଦିନ ଖଣ୍ଡେ ଲାଗିଥିଲା। ସେଇଟା ପ୍ରଥମରେ ତାଙ୍କୁ ମୁଁ ପ୍ରଦାନ କଲି, ସେ ସେଇଟାକୁ ଦେଖି ବହୁତ ଖୁସି ହେଲେ, କହିଲେ କି ଏଇଟା ମୋର ଏକ୍ଜାକ୍ଟ ଫଟୋ ଗୋଟେ ମୋର ବନେଇ ଦେଇଛ କାଠରେ, ମୋତେ ସେ ବହୁତ ଖୁସି ଲାଗିଲା। ତାପରେ ହନୁମାନ ଚାଳିଶାଟା ବିଷୟରେ ତାଙ୍କୁ ମୁଁ ଯେତେବେଳେ ହାତରେ ଧରିଲି, ସାର୍ ମୁଁ ଏଇଟା କରିଛି ଆଉ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେବାକୁ ସାର୍ ଚାହୁଁଛି, ତ ସେଇଟା ଦେଖିକି ସେ ମୋତେ ଆହୁରି ବହୁତ ଖୁସି ହେଲେ। ସାଙ୍ଗେ ସାଙ୍ଗେ ଏହାକୁ କେମିତି କରିବା କ'ଣ କରିବା, ତାଙ୍କର ସଚିବ ନସେ ସେମାନେ ଡାକିକି ବହୁତ ଭଲ ଜିନିଷଟା ଏଇଟାକୁ ଆମେ ଦିଲ୍ଲୀ ଦରବାରରେ ପହଞ୍ଚିବା, ସେ ବହୁତ ଆଗ୍ରହ ମଧ୍ୟ ହୋଇଛନ୍ତି ଏହା ଉପରେ ନେଇକି। ଆଜ୍ଞା, ନିଶ୍ଚିତ ଭାବେ ଯେମିତିକି ଆପଣ କହୁଥିଲେ ଯେ ଦିଲ୍ଲୀ ଦରବାରରେ ଆପଣଙ୍କ ହନୁମାନ ଚାଳିଶା ନିଶ୍ଚିତ ଭାବେ ପହଞ୍ଚିବ, ଏ ପଲ୍ଲୀରୁ ଦିଲ୍ଲୀ ଯାତ୍ରାଟା କେତେ କଷ୍ଟକର ହୋଇପଡ଼ୁଥିବ, କାହିଁକିନା ପ୍ରଥମରୁ ଆପଣ କେମିତି କାଠ ପ୍ରତି ଆକୃଷ୍ଟ ହେଲେ, କେମିତି ସବୁ ପ୍ରସ୍ତୁତ କଲେ, କ'ଣ ସବୁ ରହିଛି? ଏଇଟା ବହୁତ ଦୀର୍ଘ ଦିନର ଗୋଟେ ପରିଶ୍ରମ ଅଛି। ଆଜ୍ଞା, ଏଇଟା ଗୋଟେ ତପସ୍ୟା କହିଲେ ଚଳେ, ମାନେ ଦୀର୍ଘ 2005-06 ମୁଁ ଏଇଟା କାମ ଯେଉଁ ଷ୍ଟାର୍ଟ କଲି, ସେବେଠୁ ମୁଁ କେବେ କାମ ମୁଁ ଜାରି ରଖିଛି, ମୋର ଗୋଟେ ପରେ ଗୋଟେ ମୁଁ ଇଏ କାମ ଜାରି ରଖିଛି। ଆଗକୁ ମଧ୍ୟ ମୋର ବିଶ୍ୱ ଐତିହ୍ୟ ତିଆରି କରିବା ପାଇଁ ମୋର ଲକ୍ଷ୍ୟ ରଖିଛି। ଆଗକୁ ଏଇ ହନୁମାନ ଚାଳିଶା ପ୍ରତ୍ୟେକ ଭାଷାରେ, ଆମର ଯେଉଁ ତେଲୁଗୁ, ତାମିଲ, ଓଡ଼ିଆ ଯେତିକି ଭାଷା ସେଇ ଭାଷାରେ ମଧ୍ୟ ମୁଁ ପ୍ରସ୍ତୁତ କରିବା ପାଇଁ ମୁଁ ସ୍ଥିର ଏମିତି ଅକ୍ଷର ଲେଖିବେ ପ୍ରତ୍ୟେକ ଭାଷାରେ, ପ୍ରତ୍ୟେକ ଭାଷାରେ ଆମ ଭାରତରେ ଯେ ପ୍ରଚଳିତ ଭାଷା ଅଛି ସବୁଥିରେ ମୁଁ ଗୋଟେ ଗୋଟେ ଲେଖିବା ପାଇଁ ମୁଁ ବହୁତ ଆଶା ରଖିଛି। ମୁଁ ସେଥିପାଇଁ ମଧ୍ୟ ମୁଁ କାମ ଜାରି ରଖିଛି, କିଛି ଦିନ କିଛି ମାସ ପରେ ଏଇଟା ମଧ୍ୟ ସମ୍ଭବ ହୋଇଯିବ। ନିଶ୍ଚିତ ଭାବେ ଆମେ ଅରୁଣଙ୍କ ସହିତ ଆଲୋଚନା କରୁଛେ। ଆଚ୍ଛା, ଆମର ଆଉ କିଛି ପ୍ରଶ୍ନ ରହିବ ଆପଣଙ୍କୁ, ଏମିତି ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ଏମିତି କାରୁକାର୍ଯ୍ୟ କରୁଛନ୍ତି, ଏ ଗୋଟେ ଜିଜ୍ଞାସା, ଏ ଗୋଟେ ଆପଣଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବେ ଗୋଟେ ଫଳପ୍ରଦ ଦେଉଛି ଯେତେବେଳେ ପୂରଣ ହୋଇଯାଏ। ତ ପୂରଣ ହେବା ପରେ ଯେଉଁ ଯେଉଁ ସବୁ ଲକ୍ଷ୍ୟ ରହୁଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି, କେମିତି ସବୁ ପ୍ରସ୍ତୁତ କରିବେ, ଆଗକୁ କ'ଣ କ'ଣ ପ୍ରସ୍ତୁତ କରିବେ, ସାରା ଦେଶରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ ହେବ? ଆଗକୁ ତ ବହୁତ କାମ ଅଛି, କେମିତି ଆମେ ଆଜି ଗାଁରୁ ଆମେ ଯାଇକି ଦିଲ୍ଲୀରେ କେମିତି ପହଞ୍ଚିବା, ତା'ର ମଧ୍ୟ ମୋତେ ଶୀଘ୍ର ଲାଗୁଛି ଏଇଟା ପହଞ୍ଚିଯିବି, କାରଣ ଆମେ ସାର୍ଙ୍କ ସହିତ ମୁଁ ଦେଖାଇଥିଲି, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ସହିତ, ସେ ବି ମୋତେ ଆଶ୍ୱସ୍ତ କରିଛନ୍ତି। ଆଉ ଆଗକୁ କାମ ମଧ୍ୟ ଜାରି ରଖିବାକୁ ପଡ଼ିବ, କେମିତି ଆମେ ନ୍ୟାସନାଲ୍ ଲେଭେଲ୍ରେ କି ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ପହଞ୍ଚିବା, ସେଥିପାଇଁ ମଧ୍ୟ ମୋର କାମ ଜାରି ରହିଛି। ଇଣ୍ଟରନ୍ୟାସନାଲ୍ କାମ ପ୍ୟାରିସ୍ର ଯେମିତି ଆଇଫେଲ୍ ଟାୱାର୍ କରିଛି, ସେମିତି ଆମେରିକାର ହ୍ୱାଇଟ୍ ହାଉସ୍, ସେମିତି ବହୁତ ଜିନିଷ ଅଛି, ଏବେ ପିରାମିଡ୍ ମଧ୍ୟ କରିଥିଲି, ସେସବୁ ଜିନିଷ କରିକି ଲୋକଙ୍କ ପାଇଁ ସମର୍ପଣ କରିବି, ଆଉ ଗୋଟେ ଛୋଟିଆ ମ୍ୟୁଜିୟମ୍ କରିକି ସାରା ଭାରତରେ ଯେମିତି ଗୋଟେ ଖ୍ୟାତି ସମ୍ପନ୍ନ ମ୍ୟୁଜିୟମ୍ ହେବ, ସେଇଟା ମଧ୍ୟ ମୁଁ ଆଖ୍ୟା ରଖିଛି। ଓକେ, ଶେଷ ପ୍ରତିକ୍ରିୟାଟିଏ ନେବି। ଆଜ୍ଞା, ପଲ୍ଲୀରୁ ଦିଲ୍ଲୀର ଯାତ୍ରା ଭିତରେ ଦିଲ୍ଲୀରେ ଯେଉଁଦିନ ପହଞ୍ଚିବେ, ପ୍ରଧାନମନ୍ତ୍ରୀଙ୍କୁ ଯେଉଁଦିନ ହନୁମାନ ଚାଳିଶାଟିଏ ଦେବେ, ସେତେବେଳର ସେଇ ଇଚ୍ଛାଟା କେତେ, ମାନେ କେତେ ଲକ୍ଷ୍ୟ ରହିଛି, କେମିତି ଚେଷ୍ଟା କରୁଛନ୍ତି, କେତେ ସ୍ୱପ୍ନ ଦେଖିଛନ୍ତି? କାମ କରିବା ସମୟରେ ତ ମୁଁ ଭାବିନଥିଲି କି ମୁଁ ଏମିତି ଗୋଟେ ବଡ଼ ସ୍ୱପ୍ନ ଦେଖିବି, କିନ୍ତୁ ଯେତେବେଳେ କାମଟା ଫାଇନାଲ୍ ହେଲା, କାମଟା ଯେତେବେଳେ ହନୁମାନ ଚାଳିଶା ଗୋଟେ କମ୍ପ୍ଲିଟ୍ ହେଲା, ସେଇଟା ମୁଁ ଏମିତି କୋଟ କରିଦେଇଥିଲି, ଏମିତି କରୁ କରୁ ମନ ଭିତରେ ଆସିଲା କି ଏଇଟା ତ ଗୋଟେ, ମୋତେ ଲାଗିଲା କି ଏଇଟା ଗୋଟେ କିଛି ନୂଆ ହୋଇଛି, ମୁଁ ନିଜକୁ ନିଜେ ଯେତେବେଳେ ଫିଲ୍ କଲି, ତ ମୋ ମନରେ ଗୋଟେ ଭାବନା ଆସିଲା କି ମୁଁ ଏଇଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଲେ ହିଁ ଯାଇକି ମୋତେ ଲୋକ ଜାଣିବେ। ନିଶ୍ଚିତ ଭାବେ ଆମେ ଆପଣଙ୍କୁ ସାଧୁବାଦ ଦେବୁ, ଯେଉଁଭଳି ଭାବରେ ଓଡ଼ିଆ ପରମ୍ପରା, ହିନ୍ଦୁ ପରମ୍ପରାକୁ ଆପଣ ବଜାୟ ରଖୁଛନ୍ତି। ଆଲୋଚନା କରୁଥିଲେ ଆମ ସହିତ ସେଇ ଯେଉଁଭଳି ଭାବରେ ଶିଳ୍ପୀ ରହିଥିଲେ, ଅତି ନିଖୁଣ କାରୁକାର୍ଯ୍ୟ ତାଙ୍କୁ ଯଦିଓ ଆଞ୍ଚଳିକ କଥା କହିବା ରାଜ୍ୟରେ ପରିଚୟ ପ୍ରଦାନ କରିଛି, ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି, କିନ୍ତୁ ପଲ୍ଲୀରୁ ଦିଲ୍ଲୀ ଦରବାରକୁ ପହଞ୍ଚିବେ ଏବଂ ଦିଲ୍ଲୀ ପରେ ପରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ବିଭିନ୍ନ ଖ୍ୟାତି ଅର୍ଜନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଏଇଥିପାଇଁ ତାଙ୍କ କାରୁକାର୍ଯ୍ୟ ହିଁ ଉତ୍ତର ଦେଉଛି ଯେ ଯେଉଁଭଳି ଭାବରେ ସେମାନେ ସେ କେତେ ନିଷ୍ଠାପର ଭାବରେ କାମ କରୁଛନ୍ତି। ତ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସେ ଭେଟିଛନ୍ତି, ଆଉ ଏଇଭଳି ଭାବରେ ତାଙ୍କର ଯେମିତିକି ଫଟୋଚିତ୍ର କଥା କହିବା ଏବଂ ହନୁମାନ ଚାଳିଶାକୁ ସମ୍ପୂର୍ଣ୍ଣ ଭାବେ ଦେଖାଇଛନ୍ତି। ଆଗକୁ ଲକ୍ଷ୍ୟ ରହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେବେ ମିଶିବେ ଏବଂ ତାଙ୍କର ଏହି ପୁରସ୍କାରଟିକୁ ନିଶ୍ଚିତ ଭାବେ ପ୍ରଦାନ କରିବେ। ହିଞ୍ଜିଲ୍ କାର୍ଟରୁ କ୍ଷୀରୋଦ ବେହେରାଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।